ମନ୍ତ୍ରୀଙ୍କ ଛତ୍ର ଛାତ୍ରରେ କାମ କରୁଛନ୍ତି, ମନ୍ତ୍ରୀ ଏକଥା ସବୁ ଜାଣିଛନ୍ତି? ମନ୍ତ୍ରୀ ନିଜ ଜାଣିଛନ୍ତି ଏବଂ ତାର ସୁରକ୍ଷା ଦେଉଛନ୍ତି ଥାନା ମାଧ୍ୟମରେ। ଯିଏ ବି ଥାନାକୁ ଆସିବେ ଥାନା ପୋଲିସର ଦୋଷ ଦେଲେ ଆମର କି ଅଛି? ପୋଲିସ କ'ଣ କରିବେ? ଇଏ ପୋଲିସଟି ହିଁ କ'ଣ ଅଛି? ଯିଏ ପୋଲିସ ଏଠୁ ଯିବେ ଫେର୍ ବି ନୂଆ ପୋଲିସ ଆସିବେ, ସେ ମନ୍ତ୍ରୀ ଛାୟା ତଳେ କାମ କରିବେ ନା ନାହିଁ ସରକାରୀ ବ୍ୟବସ୍ଥା ଭିତରେ? ତେଣୁ ଏତ ମନ୍ତ୍ରୀ କରଉଛି ହେଉଛି ବିଗତ ଯେଉଁ ବିକାଶ ଜେନାର କେସ୍ଟାକୁ ଭଣ୍ଡୁର କରିବାକୁ ନିଜେ ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ଯେଉଁ ମାନେ ରହିଛନ୍ତି ଅପରାଧୀ ତାକୁ ଭଣ୍ଡୁର କରିବାକୁ ଆଜି କୁଳମଣି ବରାଳକୁ ହତ୍ୟା କରାଯାଇଛି। ଯିଏକି ଯେ ସାକ୍ଷୀମାନେ ଦୁର୍ବଳ ହେବେ, ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରାହେବ, ମୁଖ୍ୟ ଲକ୍ଷ୍ୟ ସେଇଟାକୁ। ସବୁଥିରୁ ବର୍ତ୍ତମାନ ହାରାସ ହେଇକିରି ଶେଷରେ ଏ ନିଷ୍ପତ୍ତି ହିଁ ନେଇଛନ୍ତି। ଆଉ ତ ଛତ୍ର ଛାୟା ତଳେ ସରକାର ଆମର ଦୁର୍ନୀତି ମୁକ୍ତ ସରକାର, ଇଏ ତ ତାକୁ ଛତ୍ର ଛାୟା ତଳେ ରଖିଛି, ବିହନ ରଖିଛି ଦୁର୍ନୀତି। ଦୁର୍ନୀତି ଯିବ କେମିତି? କେବଳ ଟିଭି ରେଡ଼ିଓ ଖୋଲିବା, କାଳିଆ ଯୋଜନା ପାଇଲା, ଅମକ ପାଇଲା, ଚାଉଳ ପାଇଲା, ସେଇଠି ଗରିବ ଲୋକ, ଏଠି ଅନେକ ଗରିବ ଲୋକ ଆମର ଚାଉଳ ବି ପାଇଲେନି, ବହୁ କଷ୍ଟରେ ଏବେ ବି ରହିଛି। ଏମାନଙ୍କ ପାଇଁ ଲଢ଼େଇ କରୁଥିଲେ, ହଁ ଇଏ ଦିନ ରାତି ସେତେ ଆଙ୍କର ଆଉ କାମ କ'ଣ କି? ଇଏ ତ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ପଞ୍ଚାୟତରେ ଏମାନଙ୍କର ଥିଲା ଆଜି ବିରୋଧୀରେ ଆଜି 25 ବର୍ଷ ହେଲା ବୋଧେ ପଞ୍ଚାୟତରେ ସେ ଜିତିପାରୁନାହାନ୍ତି। ଆଙ୍କ ସରପଞ୍ଚ ନୋମିନି ଜିତିଲେ, ଆଙ୍କ ଠାରୁ ସରପଞ୍ଚ ଯିଏ ସିଏ ତାଙ୍କ କତିକି ଗଲେ କ'ଣ ପାଇଁ ଗଲେ? ତାଙ୍କର ତ କ୍ୟାଣ୍ଡିଡ଼େଟ୍ ଥିଲା, ଭୋଟ୍ ଦେଲେ ଯେ ବିଜେଡ଼ି ଆମର ଉନ୍ନତି କରିବ, ବିଜେଡ଼ି ବା କ୍ୟାଣ୍ଡିଡ଼େଟ୍ ଥିଲା ଦଳର, ସେ ତ ଉନ୍ନତି କରିଥାନ୍ତା, ତାକୁ ତ ଲୋକ ଭୋଟ୍ ଦେଇଥାନ୍ତେ। ଉନ୍ନତି ଏଠି ଦରକାର ନାହିଁ, ଏଠି ଆମର ଦରକାର ଶାନ୍ତି, ଇଏ ଅଶାନ୍ତିର ସୂତ୍ରଧାର କରୁଛନ୍ତି ଏମାନେ। ଘରେ ଥିଲି, ଖବର ପାଇ ସାଙ୍ଗେ ସାଙ୍ଗେ ଗଲି, ଗଲାବେଳକୁ ପାଗଳାଇ ପଡ଼ିଛନ୍ତି, ବାପା ପଡ଼ିଛନ୍ତି, ଆଉ କଥାବାର୍ତ୍ତା ବି କରୁଛନ୍ତି ଯେ ସେମାନେ କହିଲେ ଯେ ଏମିତି ଆମକୁ 8-10 ଜଣ ଘେରିକି ଆକ୍ରମଣ କଲେ ଆଉ ଖଣ୍ଡା ଫଣ୍ଡାରେ ହାଣି ପକାଇଲେ, ବାପାଙ୍କର ମୁଣ୍ଡ ଫାଟିଯାଇଥାଏ, ପାଗଳାଇରେ ମୁଣ୍ଡ ବି ଫାଟିଯାଇଥାଏ। ସନ୍ଦେହ ତ ଆମେ କରୁଛୁ ବିଜେଡି ବିଜୁ ଜନତା ଦଳର ଏଇ କର୍ମୀମାନଙ୍କ ଉପରେ। ଏମାନେ ଆଗରୁ ଗୋଟେ ମର୍ଡର କରିଥିଲେ, ପୁଣି ଏବେ ବି ଏଇ 2 ଜଣଙ୍କୁ ମାନେ ନିମ ଭାବେ ହତ୍ୟା କରିଛନ୍ତି। 2-4 ଦିନ ପୂର୍ବରୁ ଯେ ମାରିଦେବାକୁ ଧମକ ଦେଇଥିଲେ ଆଉ ତାଙ୍କ ନାଁରେ ବି FIR ଦିଆଯାଇଛି, କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଆଉ ଆଜି ଏଇ ପରିସ୍ଥିତି ଆଉ।